ଭୁବନେଶ୍ୱରରେ ଖେଳାଯାଉଥିବା ଓଡ଼ିଶା ଓମେନ୍ ଲିଗ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଓଡ଼ିଶା ଏଫ୍ସିର ମହିଳା ଟିମ୍। ବର୍ତ୍ତମାନ ସୁଦ୍ଧା ଖେଳାଯାଇଥିବା ଚାରୋଟି ମ୍ୟାଚ୍ରେ ଦଳ ବିଜୟ ହାସଲ କରିବା ସହ ଟୁର୍ଣ୍ଣାମେଣ୍ଟ ଜିତିବାର ପ୍ରମୁଖ ଦାବିଦାର ସାବ୍ୟସ୍ତ ହୋଇଛି। ତେବେ ଏହି ଯେଉଁ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏଫ୍ସି ତରଫରୁ ସମସ୍ତ ଖେଳାଳି ପ୍ରାୟ ଦମଦାର ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରମୁଖ ଦାବିଦାର ରହିଛି ଦଳ ଟାଇଟେଲ୍ ହାସଲ ପାଇଁ। ତେବେ ମୋ ସହିତ ଦଳର ଦୁଇ ଖେଳାଳି ରହିଛନ୍ତି, ଡିଫେଣ୍ଡର କରିଶ୍ମା ଓରାମ ରହିଛନ୍ତି ଏବଂ ପ୍ୟାରି ଖାକା, ଯିଏକି ଭାରତୀୟ ମହିଳା ଦଳର ମଧ୍ୟ ଜଣେ ସଦସ୍ୟ, ଭାରତୀୟ ମହିଳା ଫୁଟବଲ ଦଳର ମଧ୍ୟ ଜଣେ ସଦସ୍ୟ। ସିଏ ମଧ୍ୟ ଏଇ ଯେଉଁ ଓଡ଼ିଶା ଏଫ୍ସି ମହିଳା ଟିମ୍ର ସେଣ୍ଟ୍ରାଲ୍ ଫରୱାର୍ଡ଼ ଖେଳାଳି ଭାବେ ଖେଳୁଛନ୍ତି। ଦୁଇ ଜଣ ଆମ ସହିତ ଅଛନ୍ତି, ଆଲୋଚନା କରିବା ବିଶେଷ କରି କୋହଳି କେମିତି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଏଫ୍ସି ମହିଳା ଟିମ୍ର ଯାତ୍ରା ରହିଛି ଏବଂ ଟୁର୍ଣ୍ଣାମେଣ୍ଟ ଜିତିବାକୁ ଦଳ କେତେ ଦାବିଦାର ସେ ବିଷୟରେ ଆଲୋଚନା କରିବା। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କେମିତି କ'ଣ ଦେଖୁଛନ୍ତି ଟୁର୍ଣ୍ଣାମେଣ୍ଟର ଯାତ୍ରାକୁ? ବର୍ତ୍ତମାନ ସୁଦ୍ଧା ଦଳ ଚାରିଟି ମ୍ୟାଚ୍ ଖେଳିଛି ଏବଂ ଚାରିଟିରେ ବିଜୟ ହାସଲ କରିଛି। ସବୁ ଠିକ୍ ଅଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶା ଏଫ୍ସି ଯେଉଁ ଜଏନ୍ କରିଛି ଏଥର ଓଡ଼ିଶା ଓମେନ୍ସ ଲିଗ୍ରେ, ଯେଉଁଟାକି ପର୍ଫମାନ୍ସ ଭଲ ଦେଉଛନ୍ତି, ଆଉ ଟିମ୍ ବି ବହୁତ ବେଟର୍ ଅଛନ୍ତି ଆଗ ଅପେକ୍ଷା। ଧୀରେ ଧୀରେ ଟିମ୍ ଇମ୍ପ୍ରୁଭ୍ କଲାଣି ଓଡବ୍ଲ୍ୟୁଏଲ୍ରେ, ଆଉ ସବୁ ଟିମ୍ ଷ୍ଟ୍ରଙ୍ଗ୍ ଅଛନ୍ତି। ଏବେ ଲାଷ୍ଟ ମ୍ୟାଚ୍ ଅଛି ଆମର ରାଇଜିଂ ଷ୍ଟୁଡେଣ୍ଟ, ସେଇଟା ବି ଭାଇଟାଲ୍ ମ୍ୟାଚ୍ ହେବ। ତାଙ୍କ ଟିମ୍ ବି ବହୁତ ଷ୍ଟ୍ରଙ୍ଗ୍, ଆମ ଟିମ୍ ବି, ଆମେ ଚେଷ୍ଟା କରିବୁ ଯେ ତାଙ୍କଠୁ ବି ଆମେ ୱିନ୍ କରିବୁ। ତା'ପରେ ଲିଗ୍ ତ ସରିବ 21କୁ, ଡିସେମ୍ବର 21କୁ, ଯେଉଁଥିରେ ଆମେ ଚେଷ୍ଟା କରିବୁ ସବୁ ମ୍ୟାଚ୍ ୱିନ୍ କରି ଯିବୁ। କମ୍ବିନେସନ୍ କେମିତି ଦଳରେ ରହୁଛି? ସମସ୍ତ ଦଳରେ ସିନିୟର ଖେଳାଳି ଥାଆନ୍ତି, କିଛି ୟଙ୍ଗଷ୍ଟାର ଥାଆନ୍ତି, କେମିତି କ'ଣ ଟିମ୍ର ବିଶେଷ କରି ଡ୍ରେସିଂ ରୁମ୍ର ମାହୋଲ ରହିଛି ଏବଂ ଯେତେବେଳେ ଟିମ୍ ଆସି ପଡ଼ିଆରେ ଖେଳୁଛି ସେତେବେଳେ କେମିତି କ'ଣ ମାହୋଲ ରହୁଛି? ସବୁ ଠିକ୍ ରହୁଛି, ଆଉ କମ୍ବିନେସନ୍ ସବୁ ଆମର ଓଡ଼ିଶା ଏଫ୍ସିରେ ସବୁ ଆମର ମାନେ ଏବେ ଯେଉଁ 2 ମାସ ହେବ ଆମେ ପ୍ରାକ୍ଟିସ୍ କରୁଛୁ, ସେଥିରେ ଗ୍ରାଉଣ୍ଡରେ ଯାହା ହେଉଛି କି କଥା କରିକି ଖେଳିଲେ ହିଁ କମ୍ବିନେସନ୍ ହେବ, ଯେଉଁଟାକି କଥା କରି ସମସ୍ତଙ୍କୁ ଡାକିକି ନେଇକି ଖେଳିକି ସେଇଥିରେ ହିଁ ଆମ ଟିମ୍ ଆଗକୁ ଯାଉଛି, ଯେଉଁଟାକୁ ୱିନ୍ ହେଉଛି। ପ୍ୟାରି ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅନ୍ ଦ ଫିଲ୍ଡ ଅଫ୍ ଦ ଫିଲ୍ଡ ଓଡ଼ିଶା ଏଫ୍ସିର ଯେଉଁ ମ୍ୟାନେଜମେଣ୍ଟ ରହିଛନ୍ତି ଆପଣଙ୍କ ଟିମ୍ର, କେମିତି କ'ଣ ସପୋର୍ଟ ତାଙ୍କର ରହୁଛି? ଭଲ ସପୋର୍ଟ କରୁଛନ୍ତି। ଫାର୍ଷ୍ଟ ତ ଆମେ ଯେତେବେଳେ ଗେମ୍ ଖେଳିବା ପାଇଁ ଯାଉ ତ ସାର୍ ଆମକୁ ବହୁତ ମୋଟିଭେସନ୍ କରନ୍ତି, ଆଉ ଗ୍ରାଉଣ୍ଡରେ କିଛି ବି ମିସ୍ ପାସ୍ ହେଇଯାଏ ମୋର ୟା ସ୍କୋରିଂ ଜୋନ୍ରେ ମିସ୍ ହେଇଯାଏ, ସାର୍ ଆସିକି ଡ୍ରେସିଂ ରୁମ୍ରେ ବୁଝାନ୍ତି, ଆଉ ବହୁତ ବହୁତ ମୋଟିଭେସନ୍ କରନ୍ତି, ଚାଲ କିଛି ନାହିଁ ନେକ୍ସଟ ଟାଇମ୍ ଗୋଲ୍ ମାରିବ, ଆଉ ଟିମ୍ ବହୁତ ଭଲ ଖେଳୁଛି, ଆଉ ସମସ୍ତେ ସପୋର୍ଟ କରି ଖେଳୁଛନ୍ତି, କମ୍ବିନେସନ୍ ଭଲ ହେଉଛି, ଟିମ୍ ଏବେ ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ୍ ହେଇଗଲା, ଆଉ ଟ୍ରାଏ କରିବା ସବୁ ମ୍ୟାଚ୍ ଆମେ ଭଲ ଖେଳିବା ପାଇଁ, ସବୁ ମ୍ୟାଚ୍ ଜିତିବା ପାଇଁ, ଭଲ ସ୍କୋର୍ରେ ଜିତିବା ପାଇଁ, ଯେମିତିକି ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶା ଏଫ୍ସି ରିପ୍ରେଜେଣ୍ଟ କରୁଛି ନା, ତ ଟ୍ରାଏ କରିବା ସବୁ ଟାଇଟଲ୍ ଆମର ସବୁ ଟିକେ ଭଲସେ ହଉ। ଚାରୋଟି ମ୍ୟାଚ୍ ଖେଳିଛନ୍ତି, ଚାରିଟି ଯାକ ବିଜୟ ହାସଲ କରିଛନ୍ତି, କେଉଁ ଟିମ୍ ବିପକ୍ଷ ମ୍ୟାଚ୍ଟି ଟିକେ ଆପଣଙ୍କୁ ଲାଗିଲା ଏ ଟିମ୍ ଆପଣଙ୍କୁ କଡ଼ା ଟକ୍କର ଦେଲା ବୋଲି? ରେଲୱେ, ସେଇ ମାନେ ସିନିୟର ଦିଦିମାନେ ଥିଲେ ସେଇଠି, ମ୍ୟାଚ୍ ଖେଳିବା ପାଇଁ ଭଲ ହେଲା, ଆମେ ଆଉ ଟିକେ ବେଟର୍ ଖେଳିଥାନ୍ତୁ, ଟ୍ରାଏ କରିବା ନେକ୍ସଟ ମ୍ୟାଚ୍, ଆଉ ଲାଷ୍ଟ 21ରେ ମ୍ୟାଚ୍ ଅଛି ତାଙ୍କ ସହିତ, ତ ଟ୍ରାଏ କରିବା ଭଲସେ ଖେଳିବା, ଭଲ ସ୍କୋର କରି ଜିତିବା, ଯେମିତି ଗଲା ଯେଉଁ ମ୍ୟାଚ୍ 1 ଗୋଲ୍ରେ ଜିତିଲୁ, କିନ୍ତୁ ଟ୍ରାଏ କରିବା ଭଲ ଗୋଲ୍ରେ ଜିତିବା ପାଇଁ ତାଙ୍କ ସହିତ। ଜଣେ ସିନିୟର ସଦସ୍ୟା, ଯେଉଁମାନେ ୟଙ୍ଗଷ୍ଟାର ରହୁଛନ୍ତି, ବିଶେଷ କରି ତାଙ୍କୁ କେମିତି ମୋଟିଭେଟ୍ କରୁଛନ୍ତି ଏବଂ ଫରୱାର୍ଡ଼ ପୋଜିସନ୍ ଗୋଟେ କହିବାକୁ ଗଲେ ଭାଇଟାଲ୍ ପୋଜିସନ୍ ଯେତେବେଳେ ପଡ଼ିଆ ମଧ୍ୟ ରହୁଛନ୍ତି, ଅନ୍ୟ ଯେଉଁମାନେ ଫରୱାର୍ଡ଼ ରହିଛନ୍ତି ତାଙ୍କ ସହିତ କେମିତି କମ୍ୟୁନିକେସନ୍ ରହୁଛି ଆପଣଙ୍କର? ତାଙ୍କର ଭଲ ଅଛି, କିନ୍ତୁ ମୋର ତ ଖାସ୍ କରି ଡିଫେନ୍ସ ସହିତ ନା, ତ ଅଲଗା ଟିମ୍ ହେଇଗଲା, ଯେମିତି ରେଲୱେ ହେଇଗଲା, ରାଜ ଷ୍ଟୁଡେଣ୍ଟ ଅଛି, ଭଲ ଭଲ ଟିମ୍ ଅଛି, ତାଙ୍କ ସହିତ ଟିକେ ଭାଇଟାଲ୍ ହେବ, ତ ସେମାନେ ତାଙ୍କ ଭଲ ଗେମ୍ ଖେଳନ୍ତି, ମୁଁ ଟ୍ରାଏ କରିବି ମୁଁ ତାଙ୍କୁ ଟିକେ ଭଲ ଖେଳିବା ପାଇଁ, ଆଉ ଭଲସେ ଟିମ୍ ଭିତରେ ବି ୟା ଡିଫେନ୍ସ ଭିତରେ ବି ଏମିତି ଟିକେ ଝଗଡ଼ା ହେଇଯାଏ, ମାଡ଼ଗଡ଼ ହେଇଯାଏ, ଏମିତି ଗ୍ରାଉଣ୍ଡରେ ତ କିଛି ନାହିଁ, ଏମିତି ତ ହୁଏ, ଆଉ ତାଙ୍କୁ ଏତେ କଥା ଧରିକି ଗଲେ ହେବନି, ଟ୍ରାଏ କରିବା ଆମେ କୁଲ୍ ହେଇକି, ମୁଁ କେମିତି ମୋ ଟିମ୍କୁ ସପୋର୍ଟ କରି ଖେଳିବି ପୁରା କାମ୍ ଡାଉନ୍ରେ, ଆଉ କୁଲ୍ ହେଇକି ଗୋଲ୍ ମାରିବି, ଆଉ ଯେତେବେଳେ ମୁଁ ଗୋଲ୍ ମାରିଲେ ଆମ ଟିମ୍ ଟିକେ ମୋଟିଭେସନ୍ ହୁଏ, ୟା ଚାଲ କିଛି ନାହିଁ, ଯେତେବେଳେ ଗୋଲ୍ ନ ବାହାରିଥାଏ ଏମିତି ହୁଏ କି ଟିମ୍ ଟିକେ ପ୍ରେସର୍ରେ ଥାଏ କି କେମିତି ସ୍କୋର୍ ଜଲ୍ଦି ବାହାରିଗଲେ, ହଁ ସ୍କୋର୍ ବାହାରିଗଲେ କିଛି ହୁଏନି କି ଚାଲ ଏବେ ସ୍କୋର୍ ହେଇଗଲେ ଆରାମସେ ଖେଳିବା, ଏମିତି ହୁଏ ସବୁ, ତ ଟ୍ରାଏ କରିବି ମୁଁ ନେକ୍ସଟ ମ୍ୟାଚ୍ରୁ ଫାର୍ଷ୍ଟ ଟାଇମ୍ ସ୍କୋର୍ ବାହାର କରିବା ପାଇଁ। ଗୋଟେ କଥା ମ୍ୟାଡ଼ାମ୍ କହିଲେ, ଯେଉଁଟାକି କହିଲେ ଯେ ଯେତେବେଳେ ପଡ଼ିଆ ମଧ୍ୟରେ କିଛି ବି ପ୍ଲେୟାର୍ଙ୍କ ମଧ୍ୟରେ ଝଗଡ଼ା ହେଇଯାଏ, ଆମେ ବି ଯେତେବେଳେ ଖେଳୁଥିଲୁ ସେତେବେଳେ ଗୋଟେ ଜିନିଷ ପଡ଼ିଆ କଥା ପଡ଼ିଆରେ ରହୁ, ବାକି ଅଫ୍ ଫିଲ୍ଡ ହେଲେ ଆମେ ସବୁ ସାଙ୍ଗ, ତ
ତେଣୁ ସେଇଭଳିଆ ମନୋବଳ ନେଇ ଗୋଟେ ଖେଳାଳିର ମନୋଭାବ ନେଇ ରହିଥାନ୍ତି ନା ଅଲଗା ସମୟରେ ଏମିତି ବି କିଛି ହୋଇଥାଏ? ନା ନାଇଁ, ଆମର ବି ସେଇଆ ହିଁ। ଗ୍ରାଉଣ୍ଡରେ ଯେମିତି ଗ୍ରାଉଣ୍ଡରେ ଖେଳିଲେ ପାଟିତୁଣ୍ଡ ଏମିତି ତ ହୁଏ, କିନ୍ତୁ ଅଫ୍ ଗ୍ରାଉଣ୍ଡ ସମସ୍ତେ ସାଙ୍ଗରେ ମିଶିକି ସବୁ କ୍ଲିୟର ହୋଇଯାଏ। ଯେଉଁଟା ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ ସେଇଟା ଏମିତି ବସିକି କଥା କରିକି ସର୍ଟ ଆଉଟ୍ କରିକି ସାଙ୍ଗରେ ସମସ୍ତେ ଯାଉ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, କେତେ ଦାବିଦାର ଭାବୁଛନ୍ତି ଆପଣଙ୍କ ଟିମ୍ ଟାଇଟଲ୍ ଜିତିବାର? ଦାବିଦାର ବହୁତ ଭାବୁଛୁ, ଦେଖୁଛୁ ଆଗେ କ'ଣ ହେଉଛି। ଆଉ ପ୍ରିପାରେସନ୍ ତ ଆମ IWL, ଆମେ OWL ତ ଭାବୁଛୁ, କିନ୍ତୁ ବେଶୀ IWL ପାଇଁ, IWL ଆମର ମାଇଣ୍ଡରେ ଅଛି। OWL ଯେଉଁ ଖେଳୁଛନ୍ତି, କେତେ ଏଭଳି ଯେଉଁ ବର୍ତ୍ତମାନ କିଛିଟା ଟିମ୍ ହୋଇଛନ୍ତି, ସେମାନେ ଯେଉଁ ଟିମ୍ ହୋଇକି ତାଙ୍କ ଭିତରେ ଯେଉଁ ଖେଳୁଛନ୍ତି, ଆପଣମାନେ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଭାବୁଛନ୍ତି କେତେ ସହାୟକ ହେବ ଆଗାମୀ ଦିନରେ ମହିଳା ଫୁଟବଲର, ବିଶେଷ କରି ରାଜ୍ୟରେ ଏବଂ ଦେଶର ଉନ୍ନତି ପାଇଁ? ବହୁତ ସହାୟକ ହେବ, କାହିଁକିନା ହକି ପାଇଁ ବହୁତ, ଆମ ଓଡ଼ିଶା ହକି ପାଇଁ ସବୁ କିଛି, ମାନେ ଯେଉଁ ପଟେ ଗଲେ ହକି, ତ ଆମେ ଚାହୁଁଛୁ ଆମ ଓଡ଼ିଶାରେ ଫୁଟବଲଟା ବି ହେଉ। ଯେଉଁଟାକି ଏବେ ଯେଉଁ OWL ଆଗ ହେଉଥିଲା, କଟକ ଲିଗ୍ ହେଉଥିଲା, ଯେଉଁଟାକି ଯେଉଁ ଲିଗ୍ଟା ହେଉଥିଲା ସେଇଟା କଟକ ଲିଗ୍ ନାମରେ ଜଣା ଧରାଯାଉଥିଲା, ଆଉ ଏବେ ଯେଉଁଟା ହେଉଛି OWL। OWLରେ ଏବେ ଜାଣୁଛନ୍ତି ଲୋକମାନେ ହଁ OWL ହେଉଛି ବୋଲିକି, ଆମକୁ ବି ଖୁସି ଲାଗୁଛି। ଯାହା ହଉ ଓଡ଼ିଶା ଏତେ ଆଗକୁ ଗଲାଣି, OWL ହେଉଛି, ଜର୍ସି ଲଞ୍ଚ ହେଉନଥିଲା, ଜର୍ସି ଲଞ୍ଚ ହେଉଛି, ସବୁକିଛି ହେଲାଣି, ଆମକୁ ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ୍ କ'ଣ କହିବେ, ଆପଣଙ୍କ ଟିମ୍ କେତେ ଦାବିଦାର ଭାବୁଛନ୍ତି OWL ଜିତିବା ପାଇଁ? ଆମେ ତ ଯେତେବେଳେ ଟିମ୍ OWL ହେଲା କି ନାହିଁ, ଟାର୍ଗେଟ୍ ଥିଲା ଆଇ ଲିଗ୍ ଖେଳିବା ପାଇଁ, OWL ଖେଳିବା ପାଇଁ, IWL ଖେଳିବା ପାଇଁ। ତ ମୋର ଟାର୍ଗେଟ୍ ତ OWL ଇମ୍ପୋର୍ଟାଣ୍ଟ ମୋ ପାଇଁ, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ IWL, ଯେମିତି ହେଲେ ଆମେ ଚମ୍ପିଅନ୍ ହେଲେ ହିଁ ଯାଇକି ଆମେ IWL ଖେଳିବା, ତ ମୋର ଫୋକସ୍, ମେନ୍ ଫୋକସ୍ ସେଇଟା ହିଁ। ଦିନ ତଳେ ଫିଫା 70 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ଏଇଠି ଖେଳାଯାଇଥିଲା, ଭାରତ ମଧ୍ୟ 3ଟି ଯାକ ମ୍ୟାଚ୍ ଏଇଠି ଖେଳିଥିଲା। ଭାରତର ଯିଏ ଅଧିନାୟିକା ରହିଛନ୍ତି, ସେ ଗୋଟେ କଥା ଫ୍ୟାନ୍ମାନଙ୍କୁ ନିବେଦନ କରିଥିଲେ, ସମସ୍ତେ ଆସନ୍ତୁ ଗ୍ରାଉଣ୍ଡକୁ, ଆସନ୍ତୁ ମ୍ୟାଚ୍ ଦେଖନ୍ତୁ ଏବଂ ମହିଳା ଫୁଟବଲକୁ ଆଗକୁ ନିଅନ୍ତୁ। ତେଣୁ ଆପଣ କ'ଣ ବାର୍ତ୍ତା ଦେବେ, ବିଶେଷ କରି ଏଇ ଯେଉଁ ଗଣମାଧ୍ୟମ ସାମ୍ନାରେ କ'ଣ ବାର୍ତ୍ତା ଦେବେ, ବିଶେଷ କରି ଆଗକୁ ଯେଉଁ ମହିଳା ଫୁଟବଲର ଡେଭଲପମେଣ୍ଟ ପାଇଁ? ୱାର୍ଲଡ କପ୍ ହେଲା Under-17, ମୁଁ ଆସିଥିଲି, ଏନକରେଜ୍ କରୁଥିଲି ମୁଁ ଯେତେ ବି ଇଣ୍ଡିଆ ଟିମ୍, ମୁଁ ଟ୍ରାଏ, ମାନେ ମୋର ଗୋଟେ କି ରିକ୍ୱେଷ୍ଟ କି ସମସ୍ତେ ଆସନ୍ତୁ ଦେଖନ୍ତୁ, ନିଜ କୁନି କୁନି ଛୁଆ ନେଇକି ଆସନ୍ତୁ ଦେଖନ୍ତି କି ଫୁଟବଲ ବି ବହୁତ ପପୁଲାର ଗେମ୍ ଗୋଟେ, ତ ସେମାନେ ଦେଖିବେ, ଦେଖିଲେ ହିଁ, ଏତେ ଭଲ ଭଲ ଟିମ୍ ଆସିଥିଲା ବ୍ରାଜିଲ, ତ ଦେଖିଲେ ହିଁ ତାଙ୍କୁ କିଛି ଶିଖିବା ପାଇଁ ମିଳିବ। ଯେତେବେଳେ ଆମେ ନ ଦେଖିଥିବା ଗୋଟେ ଟିଭିରେ ଦେଖିବା ବହୁତ ଅଲଗା, ଆଉ ଗୋଟେ ରିଏଲ ଲାଇଫରେ ଦେଖିବା ବହୁତ ଡିଫରେଣ୍ଟ ଥାଏ ନା। ତ ଯେମିତି ଗାର୍ଡିଆନ୍ସ ଉପରେ ଡିପେଣ୍ଡ କଲା କି ନିଜ ଛୁଆକୁ ନେଇକି ଆସିବେ ଦେଖେଇବେ, ତ ଛୁଆ ଦେଖିକି ମୋଟିଭେସନ୍ ହେବ ନା ସାର୍, ଆମେ କାହାକୁ ଫୋର୍ସ କରିପାରିବାନି, ତ ଛୁଆଙ୍କୁ ବି ଇଚ୍ଛା ହେବ କି ନା ଆମକୁ ଖେଳିବାର ଅଛି, ଦିଦିମାନେ ଖେଳୁଛନ୍ତି, ଇଣ୍ଡିଆ ଟିମ୍ ଆମେ ସପୋର୍ଟ କରିବା ପାଇଁ ଆସିଛୁ, ଦିନେ ଆମେ ବି ଖେଳିବା, ଏସବୁ ଟାର୍ଗେଟ୍ ରହିବ। ଆଉ ମୁଁ ଗାର୍ଡିଆନ୍ସମାନଙ୍କୁ ବି ରିକ୍ୱେଷ୍ଟ କରିବି କି ଟିକିଏ ଛାଡ଼ନ୍ତୁ ଖେଳିବା ପାଇଁ ଫୁଟବଲ ବି। ଜିନିଷ ମ୍ୟାଡ଼ାମ୍, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଆପଣଙ୍କ ସହିତ ଅନ୍ୟ ଟିମ୍ ଗୁଡ଼ିକ ମଧ୍ୟ ଖେଳୁଛନ୍ତି, ଏମିତି କିଛି ଖେଳାଳିଙ୍କ ନଜର ରଖିଛନ୍ତି କି ଆପଣ, ଯେଉଁମାନେ କି ଆଗାମୀ ଦିନରେ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ମଧ୍ୟ ଖେଳିବାର ସମ୍ଭାବନା ରହିଛି ଏବଂ ତାଙ୍କ ପାଖରେ ସେମିତି ଟ୍ୟାଲେଣ୍ଟ କିଛି ରହିଛି ବୋଲି ଆପଣ ସେମିତି କିଛି ନଜରଅନ୍ଦାଜ କଲେ? ହଁ, ଯେମିତି ହେଇଗଲା ଯଶୋଦା ମୁଣ୍ଡା ହେଇଗଲା, ମାଳତୀ ହେଇଗଲା, ବହୁତ ପ୍ଲେୟାର ଅଛନ୍ତି, ଯେମିତିକି ଓଡ଼ିଶାରେ ଆମ ଭଲ ଭଲ ପ୍ଲେୟାର ଅଛନ୍ତି, ଏମିତି ଯେମିତି ଟୁର୍ଣ୍ଣାମେଣ୍ଟ ଅଛି OWL, ଆଉ ଯଦି ଆଉ 2-3 ଟୁର୍ଣ୍ଣାମେଣ୍ଟ ହୁଅନ୍ତା ତ ଫୁଟିକି ଉଠନ୍ତେ, ଗୋଟେ ଟୁର୍ଣ୍ଣାମେଣ୍ଟରେ ଜଣାପଡ଼େନି। ଯେମିତି ଫରେନ୍ କଣ୍ଟ୍ରିରେ ମିନିମମ୍ 20-30 ମ୍ୟାଚେସ୍ ହୁଏ, ତ ଯେମିତି ଗୋଟେ ଆମର ଗୋଟେ ସିଜନ୍ ହିଁ ମ୍ୟାଚ୍ ହେଉଛି ନା ଭାଇ, ତ ଏତେ ଜାଣିପାରୁନାହାନ୍ତି, କଣ୍ଟିନ୍ୟୁ ଏମିତି ମ୍ୟାଚ୍ ହେଇଗଲେ ତ ଆମ ଓଡ଼ିଶାରେ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି ଯାହାକି ଫୁଟିକି ଦେଖି ମାନେ ଦେଖାଯିବେ ସେଇଟା। ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଟୁର୍ଣ୍ଣାମେଣ୍ଟ ଆହୁରି ଅଧିକ ଆବଶ୍ୟକତା ରହିଛି କି ହେବାର? କାରଣ ଯଦି ବି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଟ୍ୟାଲେଣ୍ଟ ବାହାରୁଛନ୍ତି, ଯଦି ଏଭଳି ଭାବେ ଅନ୍ୟ ସ୍ଥାନରେ ବି ଏମିତି ଟୁର୍ଣ୍ଣାମେଣ୍ଟ ହୁଅନ୍ତା, ତେବେ ଅନ୍ୟ ଯେଉଁମାନେ ରହିଛନ୍ତି ଲୋକାଲ ଟ୍ୟାଲେଣ୍ଟ, ସେମାନେ ବି ଆସିପାରନ୍ତେ ଏବଂ ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ବି ମିଳନ୍ତା? ହଁ, ଯଦି ଆଉ ଟୁର୍ଣ୍ଣାମେଣ୍ଟ ସବୁ ହୁଅନ୍ତା ହେଲେ ଆଉ ବହୁତ ପ୍ଲେୟାର ଅଛନ୍ତି ଯେଉଁଠିକି ଫୁଟିକି ହିଁ ବାହାରିବେ, କାହିଁକିନା ଆମର ଖାଲି ନ୍ୟାସନାଲ୍ ହେଉଛି ଆଉ OWL ହେଉଛି, ନ୍ୟାସନାଲ୍ରେ ଆସୁଛନ୍ତି ସେଥିରେ ଜଣାପଡ଼ୁଛନ୍ତି, କିନ୍ତୁ ଏମିତି ଯଦି ଟୁର୍ଣ୍ଣାମେଣ୍ଟ ଗୁଡ଼ା ହୁଅନ୍ତା ସେଇଥିରେ ଆଉ ପ୍ଲେୟାର ବହୁତ ପ୍ଲେୟାର ଅଛନ୍ତି, ଆମେ ବି ଦେଖୁଛୁ, ଆମେ ବି ମେସେଜ୍ କରୁ କି ହଁ ଏଇ ପ୍ଲେୟାରକୁ ଚାନ୍ସ ମିଳିବା କଥା, କିନ୍ତୁ ସେଇଟା ହେଇପାରୁନି, ସେଇଟା ହିଁ ଆଉ ଟୁର୍ଣ୍ଣାମେଣ୍ଟ ବହୁତ ଟୁର୍ଣ୍ଣାମେଣ୍ଟ ହେବ ସେଇଥିରେ ଜଣାପଡ଼ିଯିବ, ମାନେ ପିଲା ବହୁତ ଅଧିକା ଆସିବେ, ଅଧିକା ଟିମ୍ ହେଲେ OWL ବି ଆଉ ଅଧିକା ଟିମ୍ ଥାଆନ୍ତା, ମାନେ ଏତେ ପିଲା ଅଛନ୍ତି ଓଡ଼ିଶାରେ, ଟିମ୍ ଯେମିତିକି ଏବେ 6ଟା ଟିମ୍, ହଁ 6ଟା ଟିମ୍ ଯେଉଁ ବେଶୀ ଟିମ୍ ବାହାରିବ,
ଯେଉଁଟା କି ଆମେ ଭାବୁଛୁ କି ଆଗେ ଯେଉଁ ସିଜନ ନେକ୍ସଟ ସିଜନରେ ଆଉ ଅଧିକା ଟିମ୍ ପାର୍ଟିସିପେଟ୍ କରିବେ ସେଟା ଆମେ ଚାହୁଁଛୁ ଟୁର୍ଣ୍ଣାମେଣ୍ଟ ଆଉ ଟିକେ ଚ୍ୟାଲେଞ୍ଜ ହଁ ହଁ ସେତେବେଳେ ଆଉ ମୋର ମାନେ ବହୁତ ପ୍ଲେୟାର ଆସିଯିବେ ନା ହେଇଯିବ ଚ୍ୟାଲେଞ୍ଜ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିଥିବାରୁ ନିହାତି ଦେଖୁଥିଲେ ଓଡ଼ିଶା FC ମହିଳା ଟିମ୍ର ଦୁଇ ସଦସ୍ୟ ରହିଥିଲେ କରିଶ୍ମା ଓରାମ ଏବଂ ପ୍ୟାରି ଖାକା ଯାହା ଆମ ସହିତ ଆଲୋଚନା କରୁଥିଲେ ଚଳିତ ବର୍ଷ ଯେଉଁ ଚାଲିଛି OWL ଓଡ଼ିଶା FC ମହିଳା ଟିମ୍ର ଯାତ୍ରା ବିଷୟରେ ବର୍ତ୍ତମାନ ସୁଦ୍ଧା ଦଳ 4 ମ୍ୟାଚ୍ ଖେଳିଛି ଏବଂ 4 ଯାକ ମ୍ୟାଚ୍ରେ ଦଳ ବିଜୟ ହାସଲ କରିଛି ଏବଂ ଆଶା ରଖିଛନ୍ତି ଦଳ OWL ମଧ୍ୟ ଚମ୍ପିଆନ୍ ହେବ ଏବଂ ଯେଉଁଟାକି ଆଗକୁ ଓମେନ୍ ଲିଗ୍ ହେବ ସେଥିରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ଆଶାବାଦୀ ରହିଛନ୍ତି ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ ଡୋମେଷ୍ଟିକ୍ ଷ୍ଟ୍ରକ୍ଚର୍ ବିଶେଷ କରି ଯେଉଁ ଫୁଟବଲ୍ ରହିଛି ସେଗୁଡ଼ିକ ଆହୁରି ଅଧିକରୁ ଅଧିକ ମ୍ୟାଚ୍ ଖେଳାଯିବାର ଆବଶ୍ୟକତା ରହିଛି ଯଦି ପ୍ରତ୍ୟେକ ସିଜନ୍ରେ ଏଇଭଳି କିଛିଟା କିଛି ଟୁର୍ଣ୍ଣାମେଣ୍ଟ ହେବ ଏବଂ ଅଧିକ ଟିମ୍କୁ ନେଇ ଯଦି ଟୁର୍ଣ୍ଣାମେଣ୍ଟଗୁଡ଼ିକ ଆୟୋଜନ କରାଯିବ ତେବେ ଆମ ଦେଶ ତଥା ରାଜ୍ୟରୁ ଆହୁରି ଡୋମେଷ୍ଟିକ୍ରୁ ବହୁତ ଭଲ ଖେଳାଳି ବାହାରିବେ ଯେଉଁମାନେ କି ଆଗାମୀ ଦିନରେ ଦେଶ ଏବଂ ରାଜ୍ୟ ପାଇଁ ସେମାନେ ଗୌରବ ଆଣିପାରିବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।